ସୋସିଆଲ ମିଡିଆରେ ପୁରା ଭାଇରାଲ ମୁଖ୍ୟ ବଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ମହିଳା ପୋଲିସ ଅଧିକାରୀଙ୍କୁ ସେ କ'ଣ କହିଲେ? ସେ ମୁଣ୍ଡ ତଳକୁ କରିକି କାହିଁକି ଜାଗା ଛାଡ଼ିଦେଲେ? ଜଗନ୍ନାଥ ସ୍ୱାଇଁ ମହାପାତ୍ର ପ୍ରଥମେ ବୁଝାଇଲେ, ତାପରେ ତାଗିଦ କଲା ଭଳି କଥା କହିଲେ। କଡନ ଭିତରେ କଡନ, ହଁ, ସେଇଆ କଡନ ଭିତରେ। କୁହାଯାଇଛି କଡନ ବାହାର ନା। କଡନ ଭିତରେ ହେଲା ହେଲା, କୁହାହେଲା। ଆମେ ତାକୁ କଡନ ବାହାରକୁ ଯିବା ପାଇଁ କହୁଛୁ, ଅଲଗା ତ କିଛି କହୁନୁ। ଅଧିକ କିଛି ନାହିଁ, ଆମେ ଆମ କାମ କଲୁ କଡନ। ଆପଣ କାମ କରି ଆଜି ଓଡ଼ିଶୀ ନୃତ୍ୟାଙ୍ଗନାମାନଙ୍କୁ ମଧ୍ୟ ସେଇଭଳି ଭାବେ ସୁଯୋଗ ଦିଆଗଲା ନାହିଁ। ଠିକ୍ ନୁହଁ, ଏଇଟା ଠିକ୍ ନୁହଁ। ସେମାନେ ଓଡ଼ିଶୀ ନୃତ୍ୟକନା କେତେ କଷ୍ଟରେ ଆସୁଛନ୍ତି, ପ୍ରଭୁ ପାଇଁ ନାଚିବେ, ତା ବନ୍ଦ କରି ଲାଭ କ'ଣ ଅଛି? ନା। ସେଠି କିନ୍ତୁ ବଙ୍ଗୀୟ ନୃତ୍ୟାଙ୍ଗନା ମାନେ ମଧ୍ୟ ହଁ, ଏଇଟା ବାହାର ଲୋକ ଆସୁଛନ୍ତି। ଏ ସେ ନାଚୁଛନ୍ତି। ଏ ଝିଅ, ଏ ଝିଅ, ଏ। ଆପଣ ଦେଖିପାରୁଥିବେ, ଯେଉଁଠି ନୃତ୍ୟାଙ୍ଗନାମାନଙ୍କୁ ପୁରାପୁରି ପ୍ରତିବନ୍ଧକ ଦିଆଯାଉଛି। ଆରେ, ବେଶୀ ବାହାରେ ଦେଖୁଛୁ ନା? ଆଇପିଏସ୍ ଚିହ୍ନୁଛୁ ମତେ? ଲୋକନାଥ ସ୍ୱାଇଁ ମହାପାତ୍ର କହିବା ସତ୍ତ୍ୱେ ଯେତେବେଳେ ପୁଣି ଥରେ ନୃତ୍ୟାଙ୍ଗମାନଙ୍କୁ ସେହି ସ୍ଥାନରୁ ତଡ଼ିବା ପାଇଁ ଚେଷ୍ଟା କଲେ, ସେତେବେଳେ ସେ ମହିଳା ପୋଲିସ ଅଧିକାରୀଙ୍କୁ ଏମିତି କହିଥିଲେ। ବେଶୀ ବାହାରେ ଦେଖୁଛୁ ନା? ଆଇପିଏସ୍ ଚିହ୍ନୁଛୁ ମତେ? ଲୋକଙ୍କ ଉପସ୍ଥିତିରେ ମହିଳା ପୋଲିସ ଅଧିକାରୀଙ୍କୁ ଏମିତି କହିବା ପରେ ଶେଷରେ ତଳକୁ ମୁହଁ କରି ସେହି ସ୍ଥାନରୁ ଚାଲି ଯାଇଥିଲେ। ପରେ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଲେ, କିଏ କେତେ ଦୂରରୁ ଆସିଛନ୍ତି, ମନରେ ଭକ୍ତି ନେଇ ଆସିଛନ୍ତି, ସେଥିପାଇଁ ସେମାନଙ୍କୁ ସୁଯୋଗ ଦେବା ଉଚିତ। ପ୍ରତିବନ୍ଧକ ହଟିବା ପରେ ଓଡ଼ିଶୀ ଓ ବଙ୍ଗୀୟ ନୃତ୍ୟମାନେ ନୃତ୍ୟ ପରିବେଷଣ କରିଥିଲେ। ବାହୁଡ଼ା ଦିନ ଆଗରେ ଚାଲିଥିଲା ଜଗନ୍ନାଥଙ୍କ ପହଣ୍ଡି ଓ ପଛରେ ଥିଲେ ନୃତ୍ୟମାନେ। କିନ୍ତୁ ଏହିସବୁ ଭିତରେ ମହିଳା ପୋଲିସ ଅଧିକାରୀଙ୍କୁ ଜଗନ୍ନାଥ ସ୍ୱାଇଁ ଯାହା କହିଲେ, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଆନନ୍ଦର କଥା, ଏମାନେ ସମସ୍ତେ ସ୍ୱାଗତ କରିବା କଥା। ପ୍ରଭୁଙ୍କ ମନରେ କଷ୍ଟ ହବ, ଦୁଃଖ ହବ, ଭକ୍ତ ମିଶି ପଳେଇବ। ହଁ।